ସରିନି ଥଣ୍ଡାର ଥା ଡିଗ୍ରୀ, ଆସନ୍ତା ସପ୍ତାହରେ ଆହୁରି କମିବ ପାରଦ। 14 ତାରିଖରୁ 19 ତାରିଖ ଯାଏଁ ଉତ୍ତର ଭାରତରେ ହେବ ପ୍ରବଳ ଶୀତ। ତାପମାତ୍ରା 2-4 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିପାରେ। 16-18 ମଧ୍ୟରେ ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିବ ପାରଦ। ଚଳିତ ବର୍ଷ ଜାନୁଆରୀର ଶୀତ ଲହରୀ 21ଶ ଶତାବ୍ଦୀର ରେକର୍ଡ କରିବ ବୋଲି କହିଲେଣି ପାଣିପାଗ ବିଜ୍ଞାନୀ। ସେପଟେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କର ହା ବେହାଲ କରିଦେଲାଣି। ଛାଡ଼ିନି ଜାଡ଼, ଆଗକୁ ଆହୁରି ଭୟଙ୍କର ବାଡ଼। ହାଡ଼ ନୁହେଁ, ହାଡ଼ ଭିତର ଶସ ଧରିବ। ଗତ ସପ୍ତାହଠାରୁ ଚଳିତ ସପ୍ତାହରେ ଶୀତର ପ୍ରକୋପ କିଛିଟା କମିଲା ଭଳି ଲାଗୁଛି, କିନ୍ତୁ ଆସନ୍ତା ସପ୍ତାହରେ ଆହୁରି ଭୟଙ୍କର ହେବାକୁ ଯାଉଛି। ଆସନ୍ତା 14 ତାରିଖରୁ 19 ତାରିଖ ଯାଏ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ। 16-18 ତାରିଖ ମଧ୍ୟରେ ସର୍ବନିମ୍ନ ରେକର୍ଡ କରିବ ପାରଦ। ଉତ୍ତର ଭାରତର ଅଧିକାଂଶ ସ୍ଥାନରେ 2 ଡିଗ୍ରୀ ସେଲସିୟସରୁ -4 ଡିଗ୍ରୀ ସେଲସିୟସ ହୋଇପାରେ ତାପମାତ୍ରା। ଲାଇଭ୍ ୱେଦର ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ପାଣିପାଗ ବିଶେଷଜ୍ଞ ନବଦୀପ ଦହିଆ ଏଭଳି ପୂର୍ବାନୁମାନ କରିଛନ୍ତି। ଥଣ୍ଡା ସାଗକୁ କୁହୁଡ଼ି ମଧ୍ୟ ଘନ ହେଉଛି। ଉତ୍ତର ଭାରତରେ ଆହୁରି 3-4 ଦିନ ଏମିତି କୁହୁଡ଼ି ପଡ଼ିବ। 11 ଦିନ ହେଲା ଶୀତଲହରୀ ଜାରି ରହିଥିବା ବେଳେ ଆଉ କିଛି ଦିନ ସିଙ୍ଗଲ ଡିଜିଟ୍ରେ ରହିବ ପାରଦ। 21ଶ ଶତାବ୍ଦୀରେ 2023ର ଜାନୁଆରୀ ଇତିହାସର ସବୁଠାରୁ ଥଣ୍ଡା ମାସ ହେବ ବୋଲି ନବଦୀପ ଦହିଆ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଅନୁରୂପ ଆକଳନ କରିଛି। ଶନିବାରଠାରୁ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ସ୍ଥାନରେ ତାପମାତ୍ରା ଆହୁରି ଖସିବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ପ୍ରବଳ ଥଣ୍ଡା ସାଙ୍ଗକୁ ହାଲକା ବର୍ଷା ଦିଲ୍ଲୀବାସୀଙ୍କ ହାଲ ବେହାଲ କରିବାର ସମ୍ଭାବନା ରହୁଛି। ହାଲକା ବର୍ଷା ସମୟରେ ଥଣ୍ଡାରୁ ସାମୟିକ ଆଶ୍ୱସ୍ତି ପାଇବେ ଦିଲ୍ଲୀବାସୀ, କିନ୍ତୁ ତାପରେ ପ୍ରବଳ ଶୀତ ଅନୁଭୂତ ହେବ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନର କିଛି କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ବି ରହୁଛି। ବର୍ତ୍ତମାନ ସୁଦ୍ଧା 23 ବର୍ଷର ରେକର୍ଡ ଭାଙ୍ଗି ସାରିଛି ଦିଲ୍ଲୀ। ଗୁରୁବାର ସକାଳ 8:30 ସୁଦ୍ଧା ଦିଲ୍ଲୀର ସର୍ବନିମ୍ନ ହାରାହାରି ତାପମାତ୍ରା 9.3 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଆସନ୍ତା ସପ୍ତାହରେ ଆହୁରି ଖସିବ। 2006 ଓ 2013 ଜାନୁଆରୀରେ ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଏମିତି ଲମ୍ବା ସମୟ ପାଇଁ ଶୀତଲହରୀ ଅନୁଭୂତ ହୋଇଥିଲା। ସେତେବେଳେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। जैसे कोहरा भी बहुत कम है और दिनों के हिसाब से अभी 2-3 दिन पहले कोहरा इतना था कि कुछ दिखाई भी नहीं दे रहा था। गाड़ी चलाने में इतनी दिक्कत हो रही थी कि दोनों बैकलाइट चालू करके चले जानी पड़ी थी गाड़ी। और आज तो फिर भी बहुत बेहतर है कि अगर इंसान आ सकता है तो एक जैकेट में भी आ सकता है और कुछ कपड़े नहीं पहन सकता। कड़ाके की सर्दी तो पड़ रही है, फिर यहाँ पर ठंडी कमी हो रही है प्रदूषण की वजह से। आज की नॉर्मल है, पहले बहुत ज़्यादा थी, आज तो नॉर्मली चल रही है सर। हरियाणा में कैसी सर्दी पड़ती है? हरियाणा में तो बहुत सर्दी पड़ती है। अब कल को बहुत तेज हवा चल रही थी। इट्स वेदर इज वेरी चिलिंग, ठंडा हो रहा है। 2 दिन से तो बहुत ज्यादा फॉग था, बट आज स्काई थोड़ा क्लियर लग रहा है एंड इट्स गुड आफ्टर लॉन्ग टाइम। हमारे यहाँ तो इतना नहीं है, नहीं तो इतना कोहरा है और नहीं इतनी ज्यादा ठंड है। तो अभी जैसे हम कश्मीर गए थे घूमने, तो जम्मू, तो वहाँ भी इतनी ज्यादा तो नहीं थी। और पोल्यूशन की बात करें तो यहाँ पोल्यूशन भी काफी ज्यादा है। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଦିଲ୍ଲୀର ସଫଦରଜଙ୍ଗ ଏବଂ ପାଲମ ଅଞ୍ଚଳରେ ଗୁରୁବାର ସକାଳେ ଭିଜିବିଲିଟି 500 ମିଟର ଥିଲା। ପଞ୍ଜାବ, ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳ, ଜମ୍ମୁ ଡିଭିଜନ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର ଏବଂ ତ୍ରିପୁରାର କିଛି କିଛି ସ୍ଥାନରେ ଗୁରୁବାର ଘନ କୁହୁଡ଼ି ପଡ଼ିଥିଲା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ କୁହୁଡ଼ିର ସାନ୍ଦ୍ରତା କିଛିଟା କମିଛି ସତ, ହେଲେ ସମ୍ପୂର୍ଣ୍ଣ ଛାଡ଼ିନି। ଥଣ୍ଡା ଓ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ ମଧ୍ୟ ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି। ଗୁରୁବାର ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 312 ଥିଲା, ଯାହାକି ପୁଅର କାଟେଗୋରି ଶ୍ରେଣୀଭୁକ୍ତ। ପିଛିଲେ 4 ଦିନ ସେ ଯାହା AQI 400 କେ ପାର ଦର୍ଜ କିଆ ଯା ରହା ଥା, ୱହି ଆଜ୍ AQI 312 କେ କରିବ ରିକାର୍ଡ କିଆ ଗ୍ୟା। ଲେକିନ ୟେ ବି ପ୍ରଦୂଷଣ କି ଗମ୍ଭୀର ସ୍ଥିତି ହେ। ଦିଲ୍ଲୀ କା ରାଇସିନା ହିଲ୍ସ ଏରିଆ ଆପ ଦେଖ ସକତେ ହେ କିସ ତରିକେ ସେ ଆସମାନ ମେ ଧୁନ୍ଦ ଛାଇ ହୁଇ, ୟାନି ପ୍ରଦୂଷଣ କା ସ୍ତର ଘଟା ହେ। ଲେକିନ ପ୍ରଦୂଷଣ ସେ ନିଜାତ ନହିଁ ମିଲେ। ୱହି ମୌସମ ବିଭାଗ କି ମାନେ ତୋ ଆଜ ଦିଲ୍ଲୀ ସମେତ ଉତ୍ତର ଭାରତ ମେ हल्की बूंदाबांदी हो सकती है, वहीं पहाड़ों पर बर्फबारी भी हो सकती है। ऐसे में अगले आने वाले दिनों में न्यूनतम तापमान में फिर से गिरावट दर्ज होगी और लोगों को ठंड का सितम झेलना पड़ेगा। पवन वेग खूब कम रहुथिया बेले वायुमंडल रे आद्रता अधिक रहुची। उत्तर भारत रे अधिकांश स्थान रे एबे पवन वेग घंटा प्रति 5-10 किलोमीटर मध्यरे रहुची।
ଯାହା ତାପମାତ୍ରା ଖସିବାରେ ସହାୟକ ହେଉଥିବା ବେଳେ ବହୁ ସମୟ ଧରି କୁହୁଡ଼ି ଲାଗି ରହୁଛି। କୁହୁଡ଼ି ଯୋଗୁଁ ଭୂପୃଷ୍ଠକୁ ବିଳମ୍ବରେ ସ୍ପର୍ଶ କରୁଛି ସୂର୍ଯ୍ୟକିରଣ, ଯେଉଁଥିପାଇଁ ରାତିର ତାପମାତ୍ରା ହେଉଛି ପ୍ରଭାବିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏଟ୍ ନୋଡିଆ।